ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ପ୍ରଦୀପଙ୍କ ସହ ଯୋଡ଼ି ହେଲେ ସୁକିନ୍ଦା ଅଞ୍ଚଳର ସଂଗଠକ। ନୂଆପଡ଼ା ଉପନିର୍ବାଚନରେ ନିର୍ବାଚନୀ ପ୍ରଚାର ପ୍ରସାରରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସହିତ ଯୋଡ଼ି ହେଲେ ସୁକିନ୍ଦାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ ପ୍ରଶାନ୍ତ ପାତ୍ର ତଥା ଆଲୋକ ଓ ସୁକିନ୍ଦାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ ଓରଫ ବେବି, ଦାନଦୀ ବ୍ଲକର ବିଧାୟକ ପ୍ରତିନିଧି ପ୍ରଶାନ୍ତ କୁମାର ରାୟ, ସାଂସଦ ପ୍ରତିନିଧି ରବୀନ୍ଦ୍ର ମୋହନ ଜେନା, ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ, ଜିଲ୍ଲା ଉପସଭାପତି ପ୍ରତାପ ଧୀର, ସୁକିନ୍ଦା ବ୍ଲକର ବିଧାୟକ ପ୍ରତିନିଧି ଶେଖର ମହାନ୍ତି, ବରିଷ୍ଠ ନେତା ପବିତ୍ର ମୋହନ ଜେନା, ମଣ୍ଡଳ ସଭାପତି କୃପାସିନ୍ଧୁ ସାମନ୍ତରାୟ, ଆମ୍ପଳା ପଞ୍ଚାୟତର ସରପଞ୍ଚ ନବତୀ ସାହୁ, ଆମ୍ପଳା ପଞ୍ଚାୟତ ସଭାପତି ବସନ୍ତ ମୁଦୁଲି, କାଙ୍କଡ଼ବାଳ ପଞ୍ଚାୟତ ସଭାପତି ପ୍ରିୟବ୍ରତ ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନସ ମହାନ୍ତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ରଶ୍ମିରଞ୍ଜନ ସିଂ ସାମନ୍ତ ନୂଆପଡ଼ାଠାରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସହିତ ସାକ୍ଷାତ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଉନ୍ନତି ନିମନ୍ତେ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ବିଜେପି ଦଳର ପ୍ରାର୍ଥୀ ଶ୍ରୀ ଜୟ ଡୋଲକିଆଙ୍କ ପାଇଁ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସହିତ ମିଶି ଭୋଟ ଭିକ୍ଷା କରିଥିବା ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଦେଖିବାକୁ ମିଳିଛି।